ଆପଣ ଦେଖୁଛନ୍ତି ବର୍ତ୍ତମାନ ଭଣ୍ଡାର ମେକଅପ୍ ରୂପାପିଙ୍ଗଣ ଧରିଛନ୍ତି, ସୁନା ସୁବର୍ଣ୍ଣ ମାର୍ଜନୀରେ ମୁଦୁଲି ଧରିଛନ୍ତି ତାଙ୍କୁ ବଢ଼େଇବେ, ଇଏ ବହଳିଆ ଚନ୍ଦନର ଛେରା ପଡ଼ୁଛି, ଇଏ ଗଜପତି ମହାରାଜା ବର୍ତ୍ତମାନ ପରିକ୍ରମା କରୁଛନ୍ତି ଏବଂ ଭଣ୍ଡାର ମେକଅପ୍ ଧରିଛନ୍ତି ରୂପାପିଙ୍ଗଣ ଏବଂ ମୁଦୁଲି ସେବାୟତ ତାକୁ ଖରଡ଼ି ତାକୁ ଯେଉଁ ଧରିଥିବେ ସମାର୍ଜନୀ ତାଙ୍କୁ ସେ ଦେବେ, ଇଏ ବର୍ତ୍ତମାନ ଛେରା ଚାଲିଛି। ଆପଣ ଦେଖିବେ ଯେମିତି ସ୍ନାନ, ମୁଁ କହିଛି ଆପଣଙ୍କୁ ଯେ ସ୍ନାନଯାତ୍ରାର ଚତୁର୍ଥୀ ହୋମ ଠାରୁ ଆରମ୍ଭ କରି ଅଣସର ପଣ୍ଡିତ ବିଜେ ପର୍ଯ୍ୟନ୍ତ ଯେଉଁଭଳି ଆଠଟି ଅଙ୍ଗ ରହିଛି, ଆପଣ ଦେଖିବେ ବର୍ତ୍ତମାନ ଗଜପତିଙ୍କର ଇଏ ବଡ଼ ଠାକୁରଙ୍କ ରଥରେ ଗଜପତି ଛେରା ପହଁରା ବର୍ତ୍ତମାନ କରୁଛନ୍ତି, ଇଏ ବଡ଼ ସୁନ୍ଦର ଦୃଶ୍ୟ। ଜଗନ୍ନାଥ।